ତଥା ଶ୍ରୀଲଙ୍କା ମାଲଦୀପକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଏହି ସମୁଦ୍ର ଥିଲା ତା'ର ପ୍ରମାଣ, କିନ୍ତୁ ଆଜି ସମୁଦ୍ର ଖାଲି ପଡ଼ିଛି। ନା ଅଛି ସେଇ ବଣିକ ପୁଅ, ନା ଅଛି ସେଇ ସମୁଦ୍ରର ବାଣିଜ୍ୟିକ ଅନୁଭୂତି। କିପରି ରହିଛି ତା'ର ଅନୁଭୂତି? ଏଇ ଗହନ ସମୁଦ୍ରରେ ଦେଖିପାରୁଥିବେ ସେ ବଣିକ ଯାହାର ସୁନାର ସମୁଦ୍ର କ'ଣ ଲାଭ ପାଉଛି ସେ ପାଉଛନ୍ତି ଆମେ ଅଜସ୍ର ସମୁଦ୍ର ଆମ ପାଖରେ ବେ ଅଫ୍ ବେଙ୍ଗଲ ଯାହାକୁ ଆମେ କହୁଛନ୍ତି। ଏ ରାସ୍ତାରେ ଆମେ କାହିଁକି ସୁନାର ଉତ୍କଳ ବଢ଼ିପାରିବା ନାହିଁ? ସେ ଉତ୍କଳ କଳିଙ୍ଗ ସନ୍ତାନ ଯାଇକି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। କୁଆଡ଼େ ଗଲା ଆପଣ ଓଡ଼ିଆ ରଶ୍ମିତା? ଯେଉଁ ଓଡ଼ିଆ ଦିନେ ସମୁଦ୍ର ପାର ହୋଇ ଭାରତ ମାତ୍ରାକୁ ବ୍ୟାପାର ବାଣିଜ୍ୟ ପାଇଁ କରୁଥିଲା, ଆଜି ସେ ଯାଉଛି ଦାଦନ ପଟ୍ଟି ଆର ରାଜ୍ୟକୁ।